Hey everyone, welcome back to my channel. I hope you all are doing well. ମୁଁ ଆପଣମାନଙ୍କ ମେଣ୍ଟର ସୁଧାଂଶୁ ଶେଖର। ତେବେ ବିଟକଏନ୍ର ଆନାଲିସିସ୍ କରିବା। କାଲି ଇଭିନିଂରେ କରିଥିଲେ ଆନାଲିସିସ୍। ଓକେ, ଏବେ ଫର୍ଦର ମର୍ଣ୍ଣିଂର ଆନାଲିସିସ୍ କରିବା। ହ୍ୟାପି ହୋଲି ଟୁ ଏଭ୍ରିୱାନ୍। ଶୁଭ ଦୋଳ ପୂର୍ଣ୍ଣିମା ସମସ୍ତଙ୍କୁ। ତ ଏବେ ଦେଖନ୍ତୁ, ଦିସ୍ ଇଜ୍ ଆୱାର ସ୍ପେଶିଆଲ ଇଣ୍ଡିକେଟର, ଯେଉଁଟା ବିଷୟରେ ମୁଁ କାଲି ବି ଆପଣମାନଙ୍କୁ କହିଥିଲି। ଓକେ, ଏଇଠି ଗୋଟେ କାଲି ସର୍ଟର ସିଗ୍ନାଲ ଥିଲା। ପ୍ଲାନ୍ ହେଇଥିଲା ନା କ୍ଲିଅରଲି? ଦେର୍ ୱାଜ୍ ଏ କ୍ଲିଅର ପ୍ଲାନ୍। ସର୍ଟର ସିଗ୍ନାଲ ଥିଲା 82,400 300 ତଳେ। ତାପରେ ପ୍ରାଇସ୍ ଡିରେକ୍ଟଲି ଯାଇଛି 80,000 ଷ୍ଟପ୍ ଲସ୍ କେଉଁଠି ୟୁଜ୍ କରିବା, ଏଣ୍ଟ୍ରି କେଉଁଠି କରିବା, ଏସବୁ ଜିନିଷ ଶିଖିବାକୁ ପଡ଼ିବ। ଓକେ, ଏବେ ସ୍ପେସିଫିକ୍ ଇଣ୍ଡିକେଟର ପୁଣି ଗୋଟେ ସିଗ୍ନାଲ ଦେଇଥିଲା ବାୟର, ଏବଂ ତା ହିସାବରେ ପ୍ରାଇସ୍ କେମିତି ମୋମେଣ୍ଟମ୍ କରିଛି ଦେଖନ୍ତୁ। ଏବେ ଚାଲନ୍ତୁ ଆମେ ଦେଖିବା ଆମର ଆଜି ପାଇଁ ବର୍ତ୍ତମାନ ପ୍ରାଇସ୍ ଆକ୍ସନରେ କ'ଣ ଆଉ ଅଧିକ ଆମକୁ ଦେଖିବାକୁ ମିଳିପାରେ ବା ଅଧିକ କ'ଣ ହେଇପାରିବ ଆଜ୍ ପର୍ ଦ ପ୍ରାଇସ୍ ଆକ୍ସନ୍। ଓକେ, କାଲିର ଆନାଲିସିସ୍ ପରେ ଇଟ୍ ୱାଜ୍ ଏ ୱାନ୍ ୱେ ଫଲ୍। ପ୍ରାଇସ୍ ଏଠି ଗୋଟେ ବେସ୍ ବନେଇବାକୁ ଟ୍ରାଏ କରିଥିଲା। ତ ଏଠି ଚାରିଟା ପ୍ୟାଟର୍ନ କେମିତି ଅଛି ଦେଖନ୍ତୁ। ଏଇଟା ହେଉଛି ଡବ୍ଲ୍ୟୁ ପ୍ୟାଟର୍ନ, ଏଇଠି ଗୋଟେ ଟ୍ରେଣ୍ଡ ଲାଇନ୍ ଯୋଡ଼ିଦେଲେ ଏଇଟା ଯିବ ଆସେଣ୍ଡିଂ ଟ୍ରାଙ୍ଗେଲ୍ ପ୍ୟାଟର୍ନ। ୟାକୁ ହଟେଇକି ଯଦି ମୁଁ ଏଇଟା କହିପାରିବି ଏଇଟା ଫଲିଂ ଟ୍ରେଣ୍ଡ ବ୍ରେକ୍ଆଉଟ୍। ଯଦି ମୁଁ ଓଭରଅଲି ଏମିତି କରିବି ତାହେଲେ ଏଇଟା ଗୋଟେ ସିମେଟ୍ରିକାଲ ଟ୍ରାଙ୍ଗେଲ୍ ପ୍ୟାଟର୍ନ ବ୍ରେକ୍ଆଉଟ୍। ତ 80,600ରେ ମୁଁ ନିଜେ ଗୋଟେ ପୋଜିସନ୍ ଏଣ୍ଟ୍ରି କରିଥିଲି, ଯେଉଁଟାର ଟାର୍ଗେଟ୍ ଥିଲା 81,400। 800 ପଏଣ୍ଟର ଟାର୍ଗେଟ୍ ଥିଲା, ଆରାମରେ ଆଚିଭ୍ ହେଲା, କାରଣ ପ୍ରାଇସ୍ ଯାଇଛି ପୁରା 82,300କୁ। ଜଷ୍ଟ ଇମାଜିନ୍, ମୁଁ ଯେଉଁ ଜାଗାରେ ଏଣ୍ଟ୍ରି କରିଥିଲି ପ୍ରାଇସ୍ ସେଠୁ 1,700 ପଏଣ୍ଟ ଉପରକୁ ଯାଇଛି। ଆମେ 800 ପଏଣ୍ଟର ଟାର୍ଗେଟ୍ ନେଇଥିଲେ। ଓକେ, ତେବେ ଆଜି 14 ତାରିଖ ପାଇଁ ପୁଣି ପୁରା ଦିନ ସାରା ପଡ଼ିଛି। ବିଟକଏନ୍ରେ କ'ଣ ହେବ ମୋମେଣ୍ଟମ୍, ସେ ବିଷୟରେ ଚର୍ଚ୍ଚା କରିବା। ଯେଉଁମାନେ ସେ ଯେଉଁ ସ୍ପେଶିଆଲ ଇଣ୍ଡିକେଟରଟିକୁ ଦେଖିଲେ, ସି ଦିସ୍ ଭିଡ଼ିଓ ଇଜ୍ ଓନ୍ଲି ଫର୍ ଏଜୁକେସନ୍ ପର୍ପଜ୍। କୋର୍ସ କିମ୍ବା ଯାହା ବି ଆପଣମାନଙ୍କୁ ଇଣ୍ଡିକେଟର ବିଷୟରେ କୁହାହେଉଛି ସେଇଟା ବି ଏଜୁକେସନ୍ ପର୍ପଜ୍ ପାଇଁ। ଦେର୍ ଇଜ୍ ନୋ ଗ୍ୟାରେଣ୍ଟି ଅଫ୍ ପ୍ରଫିଟ୍। ଓକେ, ୟୁ ହାଭ୍ ଟୁ ଲର୍ନ, ୟୁ ହାଭ୍ ଟୁ ପ୍ରାକ୍ଟିସ୍। କାରଣ ଆମେ ଏଇଟା କହିବୁ, ମେ ବି ଆମ ଆକାଉଣ୍ଟ କେତେ ଥର ଡବଲ୍ ହେଇଯାଉ, କିନ୍ତୁ ଆମେ ଏଇଟା କହିବୁ ବିକଜ୍ ମାର୍କେଟରେ ରିସ୍କ ଅଛି। ସମସ୍ତେ ସେ ରିସ୍କକୁ ନେଇକି କାମ କରିପାରିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ଓକେ, ସୋ ଯେଉଁମାନେ ସେ ଯେଉଁ ସ୍ପେସିଫିକ୍ କୋର୍ସକୁ ଜଏନ୍ କରିବାକୁ ଚାହାନ୍ତି, ଯେଉଁଠି ପ୍ରାଇସ୍ ଆକ୍ସନ୍ ମାନେ କ'ଣ କହିଲେ, ଟେକ୍ନିକାଲ୍ ଚାର୍ଟରେ ଯେମିତି ଏଠି ଡବ୍ଲ୍ୟୁ ପ୍ୟାଟର୍ନ ବନିଲା, କେମିତି ମୁଁ ତାକୁ ଆଇଡେଣ୍ଟିଫାଇ କଲି, କ'ଣ ଥିଲା ଲଜିକ୍, ଏସବୁ ଜିନିଷ ଶିଖିବେ। ତା ସହିତ ସେ ସ୍ପେଶିଆଲ ଆଲଗୋ ସେଟଅପ୍ଟି ଶିଖିବେ, ଯେଉଁଟା ଏବେ ମୁଁ ଜଷ୍ଟ ଭିଡ଼ିଓ ଷ୍ଟାର୍ଟିଂରେ ଦେଖେଇଥିଲି। ତ ଆପଣଙ୍କ ପାଇଁ ସୁଯୋଗ ହେଉଛି ଡେଲ୍ଟା ଏକ୍ସଚେଞ୍ଜ ଇଣ୍ଡିଆ। ଆମ ଲିଙ୍କ୍ ଅଛି ଡେସ୍କ୍ରିପ୍ସନ୍ ବକ୍ସରେ, ଭେରିଫାଏଡ୍ ଲିଙ୍କ୍, ଅରିଜିନାଲ୍ ଲିଙ୍କ୍। ଡେଲ୍ଟା ଏକ୍ସଚେଞ୍ଜ ଇଣ୍ଡିଆ ସହିତ ଆକାଉଣ୍ଟ ଓପନ୍ କରିପାରିବେ। FIU ରେଜିଷ୍ଟର୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଫୁଲି କମ୍ପ୍ଲାଏଣ୍ଟ ପ୍ଲାଟଫର୍ମ ହେଉଛି ଡେଲ୍ଟା ଏକ୍ସଚେଞ୍ଜ ଇଣ୍ଡିଆ। ଆପଣ ଡେଲ୍ଟା ଏକ୍ସଚେଞ୍ଜ ଇଣ୍ଡିଆ ସହିତ ଆକାଉଣ୍ଟ ଓପନ୍ କଲା ପରେ ଆପଣ ସେଠି ଟ୍ରେଡ୍ ପ୍ରାକ୍ଟିସେସ୍ କରିପାରିବେ, ଚାର୍ଟ ଆନାଲିସିସ୍ କରିପାରିବେ। ଡେଲ୍ଟା ଏକ୍ସଚେଞ୍ଜ ଇଣ୍ଡିଆର ଚାର୍ଟ ବି ବହୁତ ଭଲ। ଆପଣଙ୍କୁ ଏ ଯେଉଁ କୋର୍ସଟି ଅଛି ଆମର, ଯେଉଁ ଯାହା ବିଷୟରେ କହିଲି, ସେଇଟା 90% ଡିସ୍କାଉଣ୍ଟରେ ମିଳିଯିବ। ସୋ ଆପଣ ଆକାଉଣ୍ଟ ଓପନ୍ କରିକିରି କ୍ଲେମ୍ କରନ୍ତୁ। ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିଯାଆନ୍ତୁ, ସେଠୁ କ୍ଲେମ୍ କରନ୍ତୁ କି ସାର୍ ଆଇ ୱାଣ୍ଟ ଟୁ ଜଏନ୍ ୟୋର୍ କ୍ରିପ୍ଟୋ କୋର୍ସ, ଦେନ୍ 90% ଡିସ୍କାଉଣ୍ଟରେ ପ୍ରୋଭାଇଡ଼ କରାଯିବ। ଆଟଲିଷ୍ଟ ଏଜୁକେଟ୍ ହେବାକୁ ଚେଷ୍ଟା କରନ୍ତୁ। ଡିରେକ୍ଟଲି ଟ୍ରେଡ୍ରେ ଜମ୍ପ କରିବାଟା ଠିକ୍ ନୁହେଁ ଇନ୍ ମାଇ ଭ୍ୟୁ ପଏଣ୍ଟ। ବାକି ରେଷ୍ଟ ଡିପେଣ୍ଡସ୍ ଅପନ୍ ୟୋର୍ ମାଇଣ୍ଡ ସେଟ୍। ନାଉ ଲୁକ୍ ଆଟ୍ ଦ ସିଚୁଏସନ୍। 80,000 ଏରିଆରୁ ଆମେ ଠିକ୍ ଠାକ୍ ସପୋର୍ଟ ନେଇଛେ। ଓକେ, ନାଉ 80K ଇଜ୍ ଦ ସପୋର୍ଟ, 80K ଜୋନ୍ ଇଜ୍ ଦ ସପୋର୍ଟ। କାରଣ ଆମେ ଗୋଟେ ଭଲ ବ୍ରେକ୍ଆଉଟ୍ ବି ଦେଲେ, ତାକୁ ରିଟେଷ୍ଟ ବି କଲେ, ତାପରେ ମୋମେଣ୍ଟମ୍ ଦେଲେ। ଏବେ ପ୍ରାଇସ୍ ଯଦି ଏରିଆ ଉପରେ ସଷ୍ଟେନ୍ କରୁଛି, ଫର୍ ଏକ୍ଜାମ୍ପଲ୍ ପ୍ରାଇସ୍ ଯଦି ଏରିଆ ଉପରେ ସଷ୍ଟେନ୍ କରୁଛି, ଦ ଚାନ୍ସେସ୍ ଆର୍ ଭେରି ହାଇ, 82, 250, 300 ଉପରେ ପ୍ରାଇସ୍ ସଷ୍ଟେନ୍ କଲା, ଆହୁରି 400ରୁ 500 ପଏଣ୍ଟ ଉପରକୁ ଯାଇପାରେ। ପ୍ରାଇସ୍ ଯଦି ତଳକୁ ଆସୁଛି ପୁରା ଟ୍ରାପ୍ ହେବ, ପୁରା ସେ ସିଭିୟର ଟ୍ରାପ୍ ହେବ। ସେ ପରିପ୍ରେକ୍ଷୀରେ ଓନ୍ଲି ସପୋର୍ଟ ୱିଲ୍ ବି 80K ଲେଭେଲ୍, 80,000 ଲେଭେଲ୍। ଯଦି 80,000 ଲେଭେଲ୍କୁ ପ୍ରାଇସ୍ ବ୍ରେକ୍ଡାଉନ୍ ଦେଉଛି, ତାହେଲେ ପ୍ରାଇସ୍ରେ ଆମକୁ ଗୋଟେ ଡିକ୍ଲାଇନ୍ ଦେଖିବାକୁ ମିଳିପାରେ। ଆପଣ ଯେତେବେଳେ ଟ୍ରେଡିଂ କରୁଛନ୍ତି, ସ୍ପେସିଆଲି ବିଟକଏନ୍ କ୍ରିପ୍ଟୋରେ, ଷ୍ଟପ୍ ଲସ୍ ଫାଷ୍ଟ ଡିସାଇଡେଡ୍ ହେବା ଦରକାର ଆପଣଙ୍କର। ମୁଁ ଷ୍ଟପ୍ ଲସ୍ ନଦେଲେ ବି ଏଥିରେ କାମ କରିକି ଆଟ୍ ଦି ଏଣ୍ଡରେ ପ୍ରଫିଟେବଲ୍ ରହିପାରିବି, ବିକଜ୍ ଦ୍ୟାଟ୍ ଇଜ୍ ମାଇ ଏକ୍ସପିରିଏନ୍ସ। ସେତିକି ପ୍ରାଇସ୍ ଆକ୍ସନ୍ ମୁଁ ଶିଖିଛି। କିନ୍ତୁ ଆପଣ ଯଦି ଲିଟରାଲି ଶିଖୁଛନ୍ତି, ଷ୍ଟପ୍ ଲସ୍ ଇଜ୍ ଏ ମଷ୍ଟ। ଓକେ, ଇଟ୍ ନିଡ୍ସ ଟୁ ବି ପ୍ଲେସ୍ଡ ଆଟ୍ ସ୍ପେସିଫିକ୍ ଲେଭେଲ୍। ଏଇଟା ହେଉଛି କଥା। ସୋ ଧ୍ୟାନ ଦିଅନ୍ତୁ ଯାହା ଗାଇଡାନ୍ସ ଦେଇଛି।
आज जहाँ देखा मिल पारे से विषय एंड आई होप दैट कि यू ऑल आर लर्निंग वेरी क्लीयरली, वेरी मच क्लीयरली यू ऑल आर लर्निंग, बिकज विदाउट नॉलेज ट्राए करवाटा ठीक नुहे। और जो मैंने लिटरली आमको जॉइन कराया चाहती, द प्लेटफॉर्म ऑफ डेल्टा एक्सचेंज इज देयर, लिंक अच्छी डिस्क्रिप्शन बॉक्स रे अकाउंट ओपन करूँ। आपण पढ़ंतु न पढ़ंतु ट्रेडिंग करने गोटे भल प्लेटफॉर्म मिल शिखुता एमती। थैंक यू सो मच फॉर वाचिंग।